ବାହା ବାହାରେ ସରକାର, ବାହା ବାହା। ଭାଇ, ଆପଣଙ୍କୁ ଲୋକ ବାଛିଥିଲେ, ସରକାର ବାଛିଥିଲେ ଲୋକଙ୍କ ଦୁଃଖ ଶୁଣିବା ପାଇଁ। ଆପଣ ଲୋକଙ୍କ ଦୁଃଖ କ'ଣ ଶୁଣିବେ? ଆପଣ ବିଧାନସଭାରେ ଏମଏଲଏ, ମିନିଷ୍ଟରଙ୍କ ଦୁଃଖ ଶୁଣୁଛନ୍ତି, କିନ୍ତୁ ଗୋଟେ ଗରିବ ଲୋକର ଦୁଃଖ ଶୁଣି ପାରୁନାହାନ୍ତି। ଆରେ, ଯୋଉଠି 10 10 ଦିନ କାଳ ଗୋଟେ ଗଣଶିକ୍ଷକ ମାନେ ଧାରଣାରେ ବସିଥିଲେ, ଯୋଉଠି ପାଚିକା ମାନେ ଧାରଣାରେ ବସିଥିଲେ, ଯୋଉ ପାଚିକା ମାନେ କି 2000 ଟଙ୍କା ଦରମା ପାଉଛନ୍ତି, ଛୋଟ ପିଲାଙ୍କର ଗାଣ୍ଡି ଧୋଇ ଦେଉଛନ୍ତି, ତାଙ୍କ ଦରମା ଆପଣଙ୍କୁ ଦେଖାଗଲାନି। ଯଦି ବି ଓଡ଼ିଶାର ଲୋକ ମାଷ୍ଟର ମାନଙ୍କର ଯେଉଁମାନେ 50,000 ଟଙ୍କା ପାଉଛନ୍ତି, ତାଙ୍କ ଦରମାକୁ ବିରୋଧ କରୁଥିଲେ, କିନ୍ତୁ ଆପଣ ଏସବୁ ବିରୋଧ ସତ୍ତ୍ୱେ ବିଧାନସଭାରେ ଆପଣ ସମସ୍ତ ଏମଏଲଏ ଆଉ ମିନିଷ୍ଟରଙ୍କର ଦରମାକୁ ତିନି ଗୁଣା ବଢ଼େଇ ଦେଲେ। ଆପଣ ତିନି ଗୁଣା ବଢ଼େଇଲେ, ନିଜେ ସମସ୍ତ ଜନସାଧାରଣଙ୍କ ଗାଲରେ ଚାପଡ଼ା ପାଇଲେ, ଚାପଡ଼ା ମାଇଲେ। ଆପଣଙ୍କୁ ଲୋକମାନେ କେତେ ଆଶା, ଭରସା, ବିଶ୍ୱାସର ସହିତ ଭୋଟ ଦେଇଥିଲେ। ଆଉ ବର୍ତ୍ତମାନ ବିରୋଧୀ ଦଳ ଯେତେ ଅଛନ୍ତି, ସେ କଂଗ୍ରେସ ହଉ କି ବିଜେଡ଼ି ହଉ, ପୁରା ପାଟି ଚୁପ୍, ପୁରା ସିଲେଇ ହେଇଯାଇଛି। କାରଣ କ'ଣ ହେଇଛି ନା, ମୋହନ ସରକାର 3,45,000 ଟଙ୍କାର ବିସ୍କୁଟ ଫୋପାଡ଼ି ଦେଇଛି, ଯାହାଦ୍ୱାରା କି ସେମାନଙ୍କର ପାଟି ପୁରା ସିଲେଇ ହେଇଯାଇଛି। ଆଉ ଜନସାଧାରଣଙ୍କ ଦୁଃଖ ଦେଖାଯିବନି। ଏଇ ବିଜେଡ଼ି, ଏଇ କଂଗ୍ରେସ, ଏଇ ବିଜେପିଙ୍କୁ ଏବେ ବିଧାନସଭାରେ ହଟ୍ଟଗୋଳ କରୁଥିଲେ, ମାନେ ଆସେମ୍ବଲି ଚଲେଇ ଦେଉନଥିଲେ। ଗଣଶିକ୍ଷକଙ୍କର ଦରମା ବୃଦ୍ଧି କର, ଗଣଶିକ୍ଷକଙ୍କର ଦରମା ବୃଦ୍ଧି କର, ପାଚିକାଙ୍କର ଦରମା ବୃଦ୍ଧି କର, ଏଇମାନେ ଏବେ କହୁଥିଲେ ବିଧାନସଭାରେ। କିନ୍ତୁ ଏବେ ତାଙ୍କର ପାଟି ସିଲେଇ ହେଇଗଲା। କାହିଁକି ନା ବିଜେପି ଏକାଥରେ 3,45,000 ଟଙ୍କା ମାସକୁ ଦରମା ଦେଇଦେଲା। ବର୍ତ୍ତମାନ ଆଉ କହୁନାହାନ୍ତି। କିନ୍ତୁ ଏଇ ସରକାର, ଆମର ଏଇ ଲୋକମାନଙ୍କୁ ଲାଜ ଲାଗିବା ଦରକାର ଯେ ଯେଉଁମାନେ ଭାବୁଛନ୍ତି ଆମର ବିଜେଡ଼ି, ଆମର କଂଗ୍ରେସ, ଆମର ବିଜେପି, କେହି କାହାର ନୁହେଁ ଭାଇ। ଏଠି ସ୍ୱାର୍ଥ ପଇଲେ ସମସ୍ତେ ନିଜେ ନିଜର। ଆପଣ ଦେଖନ୍ତୁ, ବିଜେଡ଼ି କଂଗ୍ରେସର ଯେତେକ ଏମଏଲଏ ଥିଲେ, ଯେତେକ ହାବିବ ଥିଲେ, ସେମାନେ ଯାଇକି ବର୍ତ୍ତମାନ ବିଧାନସଭାରେ ଆପଣ ଏଇ ଗଣଶିକ୍ଷକଙ୍କ ପାଇଁ, ଏଇ ପାଚିକାଙ୍କ ପାଇଁ ଲୋକମାନଙ୍କର ଭଲ ମନ୍ଦ ବିଚାର କରୁଥିଲେ, ବିଧାନସଭା ବସେଇ ଦେଉନଥିଲେ। ବର୍ତ୍ତମାନ ଯେତେବେଳେ 3,45,000 ଟଙ୍କା ଦରମା ବଢ଼ିଗଲା, ବର୍ତ୍ତମାନ ସବୁ ଚୁପ୍ ଆଜ୍ଞା, ଆଜ୍ଞା, ସବୁ ଚୁପ୍। ଆଉ ହଟ୍ଟଗୋଳ ନାହିଁ, କିଛି ନାହିଁ, ବିଧାନସଭା ନାହିଁ, ସେଇଠି କ୍ଲୋଜ୍ ହେଇଗଲା। କାହିଁକି? ଯଦି ଆପଣଙ୍କର ଦରମା ବଢ଼ିଲା, ଯଦି ଆପଣ ଠିକ୍ ଅଛି, ଆପଣଙ୍କ ଦରମା ମିଳିଲା, ଗୋଟେ ଗୁଣ ବଢ଼େଇ ପାରିଥାନ୍ତେ, ତିନି ଗୁଣ କ'ଣ ପାଇଁ ବଢ଼େଇଲେ? ଏଇଟା ଆପଣଙ୍କୁ ଜନସାଧାରଣଙ୍କ ପାଖରେ ଆପଣଙ୍କୁ ପ୍ରଶ୍ନ, ଆପଣ ତାର ଉତ୍ତର ଦେବାକୁ ବାଧ୍ୟ। ଯେହେତୁ ଆପଣ ଲୋକଙ୍କ ସରକାର, ଆପଣ ଏହାର କରିବାର କାରଣ ଲୋକଙ୍କ ଆଗରେ ସମୀକ୍ଷା କରିବାକୁ ଆପଣଙ୍କୁ ପଡ଼ିବ। ଆଉ ଯଦି ପାଚିକାଙ୍କର ଦରମା ଆପଣ କ'ଣ ପାଇଁ ବଢ଼େଇବେ ନାହିଁ, ଶିକ୍ଷକଙ୍କର ଦରମା କ'ଣ ପାଇଁ ବଢ଼େଇବେ ନାହିଁ? ଯଦି ଆପଣ ଏମଏଲଏ, ଏମପି ହେଇ, ମିନିଷ୍ଟର ହେଇ ଆପଣଙ୍କ ଦରମା ବଢ଼େଇ ପାରୁଛନ୍ତି, ଆପଣ କ'ଣ ଏତେ ଦରିଦ୍ର? ଆପଣଙ୍କ ଦରମା ତିନି ଗୁଣ ବଢ଼େଇ ଦେଲେ। ତାହେଲେ ଯେଉଁ ଲୋକମାନେ ବିରୋଧ କରୁଥିଲେ ସରକାର ଆମର ଗଣଶିକ୍ଷକ ଆଉ ପାଚିକାଙ୍କ ଦରମା ନ ବଢ଼ୁ ବୋଲି, ବର୍ତ୍ତମାନ ଆପଣ ବଢ଼େଇବାକୁ ବାଧ୍ୟ। ଯେହେତୁ ଆପଣଙ୍କର ବଢ଼େଇଛନ୍ତି ତିନି ଗୁଣ, ତାଙ୍କର ଆଉ ଗୋଟେ ଗୁଣ ବଢ଼ାଯାଉ। ଭାଇ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ। ଆଉ ଏ ଦଳ କେହି କାହାର ନୁହେଁ। ନିଜ ସ୍ୱାର୍ଥ ପାଇଲେ ଲୁଚି ଯାଆନ୍ତି, ଆଉ ନିଜ ସ୍ୱାର୍ଥ ସରିଗଲେ ପୁଣି ବାହାରନ୍ତି ସ୍ୱାର୍ଥ ପାଇବା ପାଇଁ। ଜୟ ଶ୍ରୀରାମ।